ଆମ ଶରୀର 70% ଜଳକୁ ନେଇ ତିଆରି। ତା ସହିତ ହାଡ଼, ମାଂସ, ଚର୍ମ ଓ ମସ୍ତିଷ୍କରେ ମଧ୍ୟ 30% ଜଳ ରହିଥାଏ। ମଣିଷ ବିନା ଖାଦ୍ୟରେ କିଛି ଦିନ ବଞ୍ଚି ରହିପାରିବ, କିନ୍ତୁ ବିନା ଜଳରେ ବଞ୍ଚି ରହିବା ଅସମ୍ଭବ। ସେଥିପାଇଁ ଜଳ ହିଁ ଜୀବନ ବୋଲି କୁହାଯାଇଛି। ଜଳ ଆମ ଶରୀରରୁ ବିଭିନ୍ନ ଉପାୟରେ ନିଷ୍କାସିତ ହୋଇଥାଏ, ଯେମିତି ପରିସ୍ରା ମାଧ୍ୟମରେ, ଝାଳ ମାଧ୍ୟମରେ ଓ ମଳତ୍ୟାଗ ମାଧ୍ୟମରେ। ଏହି କ୍ରିୟା ଦ୍ୱାରା ଆମ ଶରୀର ସ୍ୱଚ୍ଛ ରହିଥାଏ। ସେଥିପାଇଁ ଆମ ଶରୀରରେ ପ୍ରଚୁର ପରିମାଣରେ ଜଳର ମାତ୍ରା ରହିବା ନିହାତି ଆବଶ୍ୟକ। ଆମ ଶରୀରରେ ଜଳର କମ୍ ଗ୍ରହଣ କରିବା ଦ୍ୱାରା ହାର୍ଟ, ଲିଭର ଓ ପାଚନ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ରହିଥାଏ। ଆମ ଶରୀରରେ ସେହି ପରିମାଣରେ ଜଳ ଗ୍ରହଣ ନ କଲେ ଝାଳ କମ୍ ବାହାରିଥାଏ, ପରିସ୍ରା କମ୍ ହୋଇଥାଏ ଓ କିଡ଼ନୀ ଖରାପ ହେବା ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ, ଯାହାଦ୍ୱାରା ଡିହାଇଡ୍ରେସନ୍ ହୋଇଥାଏ। ଆପଣ ଦେଖିଥିବେ ଜଣେ ଜଣେ ମୁଣ୍ଡ ବୁଲେଇ ତଳେ ପଡ଼ିଯାଆନ୍ତି କିମ୍ବା ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଆନ୍ତି। ଏହିସବୁ ଡିହାଇଡ୍ରେସନ୍ ଯୋଗୁଁ ହୋଇଥାଏ। ପାଣି ତ ଆମେ ସମସ୍ତେ ପିଉଛନ୍ତି, କିନ୍ତୁ ଆମ ଶରୀରରେ ଯେତିକି ପରିମାଣର ଜଳ ଦରକାର ସେତିକି ପରିମାଣର ଆମେ ଗ୍ରହଣ କରିପାରନ୍ତି ନାହିଁ। ପାଣି କମ୍ ହେବାର ପ୍ରଭାବ ଆମ ଶରୀରରେ ଏତେ ଶୀଘ୍ର ଦେଖାଯାଇନଥାଏ। ପରେ ଏହା ଶରୀରକୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ଆମ ଶରୀରରେ ରକ୍ତର କମ୍ ହେବା ଦ୍ୱାରା ଆମେ ଯେମିତି ଗମ୍ଭୀର ଭାବରେ ନେଇଥାଉ, ସେମିତି ଶରୀରରେ ପାଣିର କମ୍ ହେବାକୁ ମଧ୍ୟ ଅଣଦେଖା ନକରି ଗମ୍ଭୀର ଭାବରେ ନେବା ଦରକାର। ଏକ ସୁସ୍ଥ ଜୀବନଯାପନ ଓ ଡିହାଇଡ୍ରେସନ୍ରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଜରୁରୀ। ସାଧାରଣତଃ କହିବାକୁ ଗଲେ ଆମ ଦେହରେ ପାଣିର କମ୍ ହେବାକୁ ଆମେ ଛୋଟ ସମସ୍ୟା ଭାବି ଅଣଦେଖା କରିଥାଉ, ଯାହାଫଳରେ ଡିହାଇଡ୍ରେସନ୍ ହୋଇ ଅନେକ ଲୋକଙ୍କର ପ୍ରାଣ ଛାଡ଼ି ଯାଇଥାଏ। ଆମ ଶରୀରରେ ପାଣିର କମ୍ ହେଉଛି ବୋଲି କେମିତି ଜାଣିବା? କେତେଗୁଡ଼ିଏ ଲକ୍ଷଣରୁ ଆପଣ ଜାଣିପାରିବେ। ଯେତେବେଳେ ଆମ ଶରୀରରେ ପାଣିର କମ୍ ହୋଇଥାଏ, ଆମ ଓଠ ଶୁଖିଲାପଣ ଦେଖାଯାଇଥାଏ। ବେଳେବେଳେ ଓଠ ଫାଟି ସେଥିରୁ ରକ୍ତ ବାହାରିଥାଏ। ଆମ ଶରୀରରେ ପାଣିର କମ୍ ହେବା ଦ୍ୱାରା ଗୋଳା ଶୁଖିଯିବା ଭଳି ଲାଗିଥାଏ। ବାରମ୍ବାର ପାଣି ପିଇବା ଦ୍ୱାରା ମଧ୍ୟ ଶୋଷ ନ ମେଣ୍ଟି ପୁଣି ଶୋଷ ଲାଗିଥାଏ। ଦେହରେ ପାଣିର କମ୍ ମାତ୍ରା ଯୋଗୁଁ ଛାତିର ଜ୍ୱଳନ ହେବା ଓ ପେଟର ଏସିଡିଟି ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ତା ସହିତ ଆମ ପ୍ରଶ୍ୱାସ ଓ ନିଶ୍ୱାସ ନେବା ସମୟରେ ମଧ୍ୟ ସେଥିରୁ ଦୁର୍ଗନ୍ଧ ବାହାରିଥାଏ। ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ ବ୍ରସ୍ ମାରି ସାରିଲା ପରେ ମଧ୍ୟ ନିଶ୍ୱାସ ଓ ପ୍ରଶ୍ୱାସ ସମୟରେ ଦୁର୍ଗନ୍ଧର ଅନୁଭବ କରିଥାଉ। ଆଉ କେତେଗୁଡ଼ାଏ କାରଣରୁ ମଧ୍ୟ ଆମେ ଆମ ଶରୀରରେ ପାଣିର କମ୍ ଅଛି ବୋଲି ଜାଣିପାରିବା, ଯେମିତିକି ପରିସ୍ରା କମ୍ ଲାଗିବା ଓ ଜ୍ୱଳନ ହେବା। ଆମ ଶରୀରରେ ପାଣିର କମ୍ ହେବା ଦ୍ୱାରା ପରିସ୍ରା କମ୍ ହୋଇଥାଏ, ପରିସ୍ରା ସମୟରେ ଜ୍ୱଳନ ହୋଇଥାଏ। ପାଣି ଅଧିକ ମାତ୍ରାରେ ଗ୍ରହଣ କରିବା ଦ୍ୱାରା ପରିସ୍ରା କରିବା ଓ ଝାଳ ବାହାରିବା ଅଧିକ ହୋଇଥାଏ, ଯାହାଦ୍ୱାରା ଆମ ଶରୀରରୁ ଟକ୍ସିନ୍ ଗୁଡ଼ାକ ବାହାରକୁ ବାହାରି ଯାଇଥାଏ। ବାରମ୍ବାର ଭୋକ ଲାଗିବା। ଆମ ଶରୀରରେ ପାଣିର କମ୍ ହେବା ଦ୍ୱାରା ଶୋଷ ଲାଗିବା ମଧ୍ୟ ଭୋକ ଲାଗିବା ଭଳି ହୋଇଥାଏ। ଖାଦ୍ୟ ଖାଇବାର କିଛି ସମୟ ପରେ ମଧ୍ୟ ଭୋକ ଲାଗିଥାଏ ଓ ଆହୁରି ଖାଦ୍ୟ ଖାଇବା ପାଇଁ ଇଚ୍ଛା ହୋଇଥାଏ, ଯାହାଦ୍ୱାରା ଅଧିକ ଖାଦ୍ୟ ଖାଇବା ଦ୍ୱାରା ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଏଭଳି ହେଲେ ଆପଣ ଜାଣିବେ ଯେ ଭୋକ ଲାଗିବା ନୁହଁ, ଶୋଷ ଲାଗିବାର ସଂକେତ ଦେଉଛି। ଚର୍ମ ଶୁଖିଲା ରହିବା। ଚର୍ମ ଶୁଖିଲା ରହିବା ମଧ୍ୟ ଆମ ଦେହରେ ପାଣିର କମ୍ ହେବାର ଲକ୍ଷଣ ହୋଇଥାଏ। ଶରୀରରେ ପାଣିର କମ୍ ହେବା ଦ୍ୱାରା ଚର୍ମ ଶୁଖିଲା ରହିଥାଏ। ପାଣିର କମ୍ ଯୋଗୁଁ ଶରୀରରେ ନଖ ବାଜିବା ଦ୍ୱାରା ଶରୀର ଧଳା ପଡ଼ିଯାଇଥାଏ। ସେଥିପାଇଁ ଶୀତ ମାସରେ ଚର୍ମ ଅଧିକ ଶୁଖିଲା ରହିବା ଲୋକଙ୍କୁ ଅଧିକ ପାଣି ପିଇବାକୁ ପଡ଼ିଥାଏ। ଶୋଷ ଲାଗିବା। ଅଧିକାଂଶ ଲୋକ ଶୋଷ ଲାଗିଲେ ହିଁ ପାଣି ପିଅନ୍ତି, ଯାହାଦ୍ୱାରା ସମୟ ସମୟ ପାଣି ନ ପିଇବା କାରଣରୁ ଶରୀରରେ ପାଣିର ମାତ୍ରା ବହୁତ କମ୍ ହୋଇଯାଇଥାଏ। ଶରୀରରେ ପାଣିର କମ୍ ମାତ୍ରା ଯୋଗୁଁ ମୁଣ୍ଡ ବ୍ୟଥା ଓ ଚିଡ଼ିଚିଡ଼ାପଣ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ପାଟିର ଲାଳ କମ୍ ହେବା। କମ୍ ମାତ୍ରାରେ ପାଣି ଗ୍ରହଣ କରିବା ଦ୍ୱାରା ଆମ ପାଟିରେ ଯେଉଁ ଲାଳ ତିଆରି ଗ୍ରନ୍ଥି ଅଛି, ଶରୀରରେ ପାଣି କମ୍ ହେବା ଦ୍ୱାରା ତା ଲାଳ ତିଆରିରେ କାର୍ଯ୍ୟରତ ହୋଇପାରେ ନାହିଁ। ଲାଳ ଆମ ଖାଦ୍ୟସ୍ଥଳୀରେ ଯାଇ ଖାଦ୍ୟ ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ। ଏହି ଲାଳ ତିଆରି କମ୍ ହେବା ଦ୍ୱାରା ଖାଦ୍ୟ ହଜମରେ ବହୁତ ସମସ୍ୟା ହୋଇଥାଏ। ଇଏ ଥିଲା ଆମ ଶରୀରରେ ପାଣିର କମ୍ ଗ୍ରହଣ କରିବା ଦ୍ୱାରା କେଉଁ ସବୁ ଲକ୍ଷଣ ଗୁଡ଼ାକ ଦେଖାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।